ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ କାର୍ତ୍ତିକ ମାସର ଆରମ୍ଭ ହୋଇସାରିଛି ଏବଂ ଏହି କାର୍ତ୍ତିକ ମାସ ଆମ ହିନ୍ଦୁମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପୁରା ଜୀବନର ଧର୍ମ ଅର୍ଜନ କରିବା ପାଇଁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଭ କରିବା ପାଇଁ, ଶ୍ରୀହରିଙ୍କର କୃପା ପ୍ରାପ୍ତି ପାଇଁ ଏବଂ ଦେବାଦିଦେବ ମହାଦେବଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କାର୍ତ୍ତିକ ମାସ ଶ୍ରେଷ୍ଠ ଅଟେ। ଶାସ୍ତ୍ର କହେ କି ଯେଉଁ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀହରିଙ୍କୁ ଚିନ୍ତନ କରି ଏକ ବକ୍ତ ଭୋଜନ କରନ୍ତି ବା ଥରେ ମାତ୍ର ଭୋଜନ କରନ୍ତି, ସେମାନେ ଭାଗ୍ୟବାନ ବା କୀର୍ତ୍ତିବାନ ହୋଇଥାନ୍ତି। ତେଣୁ କାର୍ତ୍ତିକ ମାସ ଧର୍ମ ଆଚରଣ କରିବା ପାଇଁ, ପ୍ରଭୁ କୃପା ପ୍ରାପ୍ତି ପାଇଁ ଶ୍ରେଷ୍ଠ ଅଟେ। ଏହି କାର୍ତ୍ତିକ ମାସରେ ଏମିତି କେତେ ଗୁଡ଼ିଏ ଦିନ ରହିଛି, ଯାହା ଶ୍ରେଷ୍ଠ ବା ମାହାତ୍ମ୍ୟ ଅଟେ। ଏମିତି ତ ଦେଖିବାକୁ ଗଲେ କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଶ୍ରେଷ୍ଠ ବା ଶ୍ରେୟସ୍କର ଅଟେ। ତେବେ ଆଜି ଆମେ ଏହି କାର୍ତ୍ତିକ ମାସର ଏକ ଶ୍ରେଷ୍ଠ ଦିନ ବିଷୟରେ କଥା ହେବା। ଏହି କାର୍ତ୍ତିକ ମାସର ଏମିତି ଏକ ଶ୍ରେଷ୍ଠ ଦିନ ହେଉଛି ଧନତେରସ। ପ୍ରକୃତରେ ଏହାର ନାମ ହେଉଛି ଧନତ୍ରୟୋଦଶୀ। ଆମେ ତାକୁ ଧନତେରସ ବୋଲି କହୁଛନ୍ତି, କେହି କେହି ଧନତେରସ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ପ୍ରକୃତରେ ତାର ନାମ ହେଉଛି ଧନତ୍ରୟୋଦଶୀ ବା ଧନବନ୍ତରୀ ଜୟନ୍ତୀ। ଏହି ବର୍ଷ 2023 ମସିହାରେ କାର୍ତ୍ତିକ ମାସର ଧନତ୍ରୟୋଦଶୀ ବା ଧନତେରସ ପଡ଼ୁଛି 10 ତାରିଖ ଶୁକ୍ରବାର ଏବଂ 11 ତାରିଖ ଶନିବାର ଦିନ। ଏହି 2 ଦିନ ଆପଣ ଧନତେରସ ପାଳନ କରିପାରିବେ। ଏହି ଦିନ ଏମିତି ଏକ ଉପାୟ ରହିଛି, ଯାହାକୁ ଆପଣ କରିଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ। ଆପଣଙ୍କର ଧନର ଅଭାବ ବିଲକୁଲ ଦୂର ହୋଇଯିବ। ଧନ ଉପାର୍ଜନରେ ଯେଉଁ ବାଧକ ଆସୁଛି, ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ପ୍ରଭୁ ଶ୍ରୀହରିଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ଏହି ଦିନରେ ମାତା ଲକ୍ଷ୍ମୀ ଆମ ଗୃହରେ ପଦାର୍ପଣ କରିଥାନ୍ତି। ଏହି ଦିନଟି ଧନ ପ୍ରାପ୍ତି କରିବାର ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଯଦି ଏହି ଦିନ ଆପଣ ମାଙ୍କୁ ପ୍ରସନ୍ନ କରିଦିଅନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଆପଣଙ୍କ ଜୀବନରେ କେବେ ବି ଅର୍ଥଜନିତ କୌଣସି ସମସ୍ୟା ଆସିନଥାଏ। ତେବେ ଆସନ୍ତୁ ଜାଣିବା ସେହି ମହା ଉପାୟ। ଏହି ଉପାୟ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିବ। ତାହା ହେଉଛି ଅଧା ମିଟର ଲାଲ ରେଶମୀ କପଡ଼ା, କଳା ହଳଦୀ ଖଣ୍ଡେ, ଟିକେ ସିନ୍ଦୁର, ଗୋଟେ ରୂପା ଟଙ୍କା, ପାଞ୍ଚଟି ଗୋମତୀ ଚକ୍ର, ପାଞ୍ଚଟି ଫୁଲ ଥିବା ଲବଙ୍ଗ ଏବଂ ପାଞ୍ଚଟି ଲାଲ ଗୋଲାପ ଫୁଲ। ତେବେ ଆପଣମାନେ ଏହି ଉପାୟକୁ କିଭଳି ଭାବେ ପ୍ରୟୋଗ କରିବେ, ଆସନ୍ତୁ ଜାଣିବା। ଉକ୍ତ ଦିନ ମାନେ ଧନତେରସ ଦିନ ପ୍ରାତଃ କାଳରୁ ଆପଣ ଶଯ୍ୟା ତ୍ୟାଗ କରିବେ। ସ୍ନାନାଦି କାର୍ଯ୍ୟ ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମର୍ପଣ କରି ମା ବୃନ୍ଦାବତୀଙ୍କୁ ପୂଜା କରି ଘିଅ ଦୀପଟିଏ ଲଗାଇ ଦିଅନ୍ତୁ। ଏହିସବୁ କାର୍ଯ୍ୟ କରିସାରିବା ପରେ ଆପଣ ଆଣିଥିବା ସେହି ସାମଗ୍ରୀ ସବୁକୁ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ସେହି ସାମଗ୍ରୀ ଗୁଡ଼ିକ ହେଉଛି, ଯାହା ଆପଣ ଲାଲ କପଡ଼ାରେ ବାନ୍ଧିବେ, କଳା ହଳଦୀ ଖଣ୍ଡେ, ଟିକେ ସିନ୍ଦୁର, ଗୋଟେ ରୂପା ଟଙ୍କା, ପାଞ୍ଚଟି ଫୁଲ ଥିବା ଲବଙ୍ଗ, ପାଞ୍ଚଟି ଗୋମତୀ ଚକ୍ର ଏବଂ ପାଞ୍ଚଟି ଲାଲ ଗୋଲାପ ଫୁଲ। ଏହିସବୁ ସାମଗ୍ରୀକୁ କପଡ଼ାରେ ବାନ୍ଧି ସାରିବା ପରେ ଗୋଟେ ଶୁଦ୍ଧ ପିଢ଼ାପଟା ଉପରେ ସେହି ଲାଲ କପଡ଼ାରେ ବନ୍ଧା ହୋଇଥିବା ଜିନିଷ ରଖିଦେବେ। ଶୁଦ୍ଧ ଆସନଟିଏ ପକାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସିବେ। ବସିବା ପରେ ଗାଈ ଘିଅର ଦୀପଟିଏ ଲଗାଇବେ ଓ ଝୁଣା ଧୂପ ମଧ୍ୟ ଲଗାଇବେ ଓ ତାହାପରେ ଏକ ମନ୍ତ୍ର ରହିଛି, ଯାହାକୁ ଆପଣଙ୍କୁ ଜପ କରିବାକୁ ପଡ଼ିବ। ମନ୍ତ୍ରଟିକୁ ମନେ ରଖନ୍ତୁ କିମ୍ବା ନୋଟ୍ କରିନିଅନ୍ତୁ। ମନ୍ତ୍ରଟି ହେଉଛି ଓଁ ହ୍ଲିଂ ଶ୍ଲିଂ କ୍ଲିଂ ମହାଲକ୍ଷ୍ମୀ ନମଃ। ଓଁ ହ୍ଲିଂ ଶ୍ଲିଂ କ୍ଲିଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣଙ୍କୁ ତିନି ମାଳା ଜପ କରିବାକୁ ପଡ଼ିବ। ତିନି ମାଳାର ଅର୍ଥ ହେଉଛି ତିନି ଥର 108 ଜପ କରିବାକୁ ପଡ଼ିବ, ଅର୍ଥାତ୍ 324 ଥର ଜପ କରିବାକୁ ପଡ଼ିବ। ମନ୍ତ୍ର ଜପ କରିସାରିବା ପରେ ହାତରେ ଅଳ୍ପ ଜଳ ନେଇ ଯେଉଁ ମନ୍ତ୍ର ଆପଣ ଜପ କରୁଥିଲେ, ସେ ମନ୍ତ୍ରକୁ ମାତା ଅନ୍ନପୂର୍ଣ୍ଣାଙ୍କୁ ସମର୍ପଣ କରିବେ। ସମର୍ପଣ କରିବାର ମନ୍ତ୍ର ହେଉଛି ଓମ୍ ଗୃହ୍ୟାତି ଗୃହ୍ୟଗୃପ୍ତିତଂ ଗୃହାଣାସ୍ମ କୃତ୍ୟଂ ଜପଂ ସିଦ୍ଧି ଭବତୁ ମେ ଦେବୀ ତ୍ୱତ୍ପ୍ରସାଦାତ୍ ମାହେଶ୍ୱରୀ। ଓମ୍ ଗୃହ୍ୟାତି ଗୃହ୍ୟଗୃପ୍ତିତଂ ଗୃହାଣାସ୍ମ କୃତ୍ୟଂ ଜପଂ ସିଦ୍ଧି ଭବତୁ ମେ ଦେବୀ ତ୍ୱତ୍ପ୍ରସାଦାତ୍ ମାହେଶ୍ୱରୀ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ହାତରେ ଧରିଥିବା ଜଳକୁ ଆପଣ ଭୂମି ଉପରେ ସମର୍ପଣ କରିଦେଇ ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରିବେ। ଏହାପରେ ଆପଣ ଟିକେ ହୋମ କରିନେବେ। ଏହାଫଳରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ହୋମ ଆପଣ ନିଜେ ମଧ୍ୟ କରିପାରିବେ। ଏହାପରେ ଆପଣ ଉକ୍ତ ଲାଲ କପଡ଼ାର ପୁଟୁଳିକୁ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଯଦି ଆପଣ ଆପଣଙ୍କର ବିଜନେସକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଉକ୍ତ ପୁଟୁଳିକୁ ନେଇ ଆପଣଙ୍କର ବାଣିଜ୍ୟ ସ୍ଥାନରେ, ଆପଣଙ୍କ ଫ୍ୟାକ୍ଟ୍ରିରେ, ସୋରୁମରେ କିମ୍ବା ଦୋକାନରେ ରଖିପାରିବେ। ଯଦି ଆପଣ ଏହାକୁ ଆପଣଙ୍କର ବାଣିଜ୍ୟ ସ୍ଥଳରେ ରଖିବେ, ତେବେ ଏହାକୁ ନିତିଦିନ ଫୁଲ ଏବଂ ପାଣି ଦେବେ ଏବଂ ଧୂପ ମଧ୍ୟ ଦେବେ। ଦେଖିବେ, ଆପଣ ଅତି କମ୍ ସମୟ ମଧ୍ୟରେ ଧନବାନ ହୋଇଯିବେ। ଆପଣଙ୍କ ପାଖରେ କେବେ ବି ଧନର କମି ରହିବ ନାହିଁ। ତେବେ ଏହା ଥିଲା ଏକ ଉପାୟ, ଯାହାଦ୍ୱାରା ଆପଣ ଧନବାନ ହୋଇପାରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବେ ଲେଖନ୍ତୁ।